ଛୋଟ ବେଳୁ ରାଜନୀତି ପ୍ରତି ମୋର ବହୁତ ୱିକନେସ୍ ଥିଲା। ମୋ ମା କାମ କରି ଆସିଛନ୍ତି 12 ବର୍ଷ, 10ରୁ 12 ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ କାମ କରିଛନ୍ତି, କିନ୍ତୁ କେଉଁ ପାର୍ଟିରେ ସାମିଲ ହେଇନଥିଲେ। ଆଉ ଆଇ ଥିଙ୍କ ଆଜି ମୁଁ ମୋ ମାଆଙ୍କ ସ୍ୱପ୍ନ ପୁରା କରୁଛି। ଆଉ ମୁଁ କେବେ ଭାବିନଥିଲି କି ଏତେ ଜଲ୍ଦି ମୁଁ କେଉଁ ଦଳରେ ସାମିଲ ହେବି, କିନ୍ତୁ 5 ବର୍ଷ ହେଲାଣି ମୁଁ ମୋଦିଜୀଙ୍କ କାମ ତାଙ୍କ ନୀତିରୁ କାଫି ଇନ୍ସପାୟାର୍ଡ଼। ସୋ ମୁଁ ଭାବିଲି ମୋର ଫାଷ୍ଟ ଯଦି କିଛି ହେବ ତାହେଲେ ମୁଁ ଡେଫିନେଟଲି ମୋଦିଜୀଙ୍କ ପଛରେ ରହିବି, ମୋଦିଜୀଙ୍କ ନୀତି ଅନୁସରଣ କରିବି। ସୋ ଏଇଟା ମୋ ପାଇଁ ଗୋଟେ ଭଲ ଦିନ ଥିଲା ଆଣ୍ଡ ଫାଇନାଲି ମୁଁ ପଲିଟିକ୍ସ ଜଏନ୍ କଲି। ମୁଁ ବହୁତ ଖୁସି ଅଛି କି ମୁଁ BJP ଜଏନ୍ କଲି।